ମଣିଷ ବଡ଼ଦାଣ୍ଡ ଶୈଳୀର ବେଳନ ପଡ଼ିଆରେ ଦେଖିପାରୁଛୁ। ମାଆମାନେ ପୁରା ଉଠନ୍ତୁ, ଭାଇମାନେ ହରିବୋଲ କରନ୍ତୁ। ସମସ୍ତ ମାଓ ଭାଇମାନଙ୍କୁ ଅନୁରୋଧ କରାଉଛି ବର୍ତ୍ତମାନ ଆମର ମିଳନ ସପ୍ତଦଳ ମହାମିଳନର ଶେଷ ପର୍ଯ୍ୟାୟ ସରିସାରିଛି। ବର୍ତ୍ତମାନ ସେ ଭିତରକୁ କେହି କଳିଙ୍ଗା ଫୋପାଡ଼ନ୍ତୁ ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରହି ମାଙ୍କର ଦର୍ଶନ ଉପଭୋଗ କରନ୍ତୁ ଏବଂ ସମସ୍ତଙ୍କୁ ଦର୍ଶନ କରିବାରେ ସାହାଯ୍ୟ କରନ୍ତୁ।